ସବୁ ସେଇ ଭଗବାନ ନିର୍ଦ୍ଦେଶ ଭାବେ କେମିତି ବନାଉଛନ୍ତି ଦେଖନ୍ତୁ ଆପଣ ଯଦି ଖରାପ ନ ଭାବିବେ ମୁଁ ଆପଣଙ୍କ ସହିତ ଏକାନ୍ତରେ ପଦଟିଏ କଥା ହୁଅନ୍ତି। କାବେରୀ ତମେ ହବନି ମୋ ସହିତ କଥାବାର୍ତ୍ତା ପରମିଶନ ଚାହୁଁଛ? ନାଇଁ ନାଇଁ ଆପଣ କିଛି ଲୋକ ନା ସେଇଥିପାଇଁ। ଠିକ ଅଛି ମୁଁ ଫ୍ରି ଅଛି କଣ କହିବା କଥା କୁହ। ବାପା ଆରେ ତମେ ଟିକେ ବାହାରେ ଅପେକ୍ଷା ତିନିଟା କରିଥାଅ। ଦେଖିଲେ ନା କିଏ କିଏ 5 ଓରେ ମା ମେସେଜ କର କିଏ କିଏ ଯେ ତ କଥା ହିଁ ଶୀଘ୍ର କରିବୁ ଦେରି କରିବୁନି ମା। किशोर दा के दियो परमिशन देवे पड़े गुपचुप पे नेबे ये 5 जन देख लेना मैसेज करले धरा पड़वा କାବେରୀରେ ଗରିବ ଭାଇଟାକୁ ଆପଣ ଋଣୀ କରିଦେଲେ। ए हो टमाटर न আছে ମୋର ସୀମିତ ରୋଜଗାର ଭିତରେ କାବେରୀର ଚିକିତ୍ସା କରିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଘର ଢିଅ ଖଣ୍ଡକ ବନ୍ଧା ପକାଇ 2 ଲକ୍ଷ ଟଙ୍କା ଆଣିଥିଲି ପେମେଣ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଘର ଢିଅ ଖଣ୍ଡକ एक ବନ୍ଧକ की ମୁକ୍ତ अपन କରିପାରିବି। चेकटा देखा আছে याठाରୁ ଖୁସି ମୋ ଜୀବନରେ ଆଉ କିଛି ନାହିଁ। ତା ପ୍ରତି ବଦଳରେ ମୁଁ ଆପଣଙ୍କୁ କିଛି ଦେଇପାରିବିନି। नोटा କେବଳ देखला ଏତିକି ଦେଇଯିବି ଆପଣଙ୍କ ପାଦ ତଳେ। ଆରେ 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 ଉଠ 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 ଖୁସି ମନରେ ଘରକୁ ଯାଅ। हां ଯାଅ। खुशी हो मोबाइल खुशी हो ଆରେ କାବେରୀ ତୋ ଭାଇ ବହୁତ ଇମୋସନାଲ। ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ପରି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ। ଆରେ ତମେ ବି ମୋ ଛଡ଼ା ସେ କଥା କଣ କହିବା କଥା କୁହ। ସେଇ କଥା ହିଁ ଭାବୁଛି କଥାଟା କେମିତି କହିବି ଆଉ କୋଉଠୁ ଆରମ୍ଭ କରିବି। ମୁଁ ବି ଏକାନ୍ତ ତମ ସହ ବିପଦ କଥା ହେବା ପାଇଁ ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି। ସେମିତିର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ପୁଣି ମୋ ସହିତ ଏକାନ୍ତରେ କି କଥା ହେବେ? ନାଇଁ, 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 ତମେ ତମ କଥା କହିସାର ତାପରେ ମୁଁ। ନାଇଁ ନାଇଁ ପ୍ରଥମେ रात ଆପଣ में କୁହନ୍ତୁ, मालूम चलिए ତାପରେ ଯାଇ ମୁଁ କହିବି। केंदा अच्छा। करा जिससे मैं भी नहीं जाने ना ତମେ କଣ ମତେ ମତେ ଆପଣ ଆପଣ ବୋଲି ସମ୍ବୋଧନ अभी चले କରୁଥିଲ। बाकी ଖରାପ କଣ? देखो मां ଏମିତିରେ ଆପଣ ମୋ ଠାରୁ ବୟସରେ ବଡ଼। ତା ଛଡ଼ା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ବି ଥିଲେ। ବର୍ତ୍ତମାନ ଏ ସହର ନର୍ସିଂହୋମର ଆପଣ ଜଣେ ଓନର। ତା ଛଡ଼ା ଆଖି ଡକ୍ଟର ବି। ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋ ପ୍ରାପ୍ୟ। ना ला ହେଇପାରେ ହେଲେ ମୁଁ ତମର ତମେ ସମ୍ବୋଧନ ଶୁଣିବାକୁ ଇଚ୍ଛା पहला କରେ। हुआ पछे କାହିଁକିନା आउ ଆପଣ छे बहुत ସମ୍ବୋଧନ लेट रे आउ ଏକ छे ଦୂରତାର ସମ୍ପର୍କ ଆଉ ତମେ ସମ୍ବୋଧନ ନିଜର ଲାଗେ। की ତାମାନେ अच्छा जना ମୁଁ नहीं କଣ पड़वा ଆପଣଙ୍କର ନିଜର? ମୋ ପାଇଁ ତମେ ମୋଠୁ ଆହୁରି ନିଜର। ବାସ୍ ଏଇ କଥା ମତେ କହିବି ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି। ନାଇଁ ନାଇଁ କଥାଟା ମୁଁ ଏବେ ଜାଣିବାକୁ ଚାହେଁ। କୁହନ୍ତୁ। स्टा तो କଲେଜ के ଟାଇମରେ देखि बाकी जे जे कहले तो କଲେଜ ଟାଇମରେ କାହିଁକି ନା ତମ ପ୍ରତି ମୋର ଦୁର୍ବଳତା ଆସିଗଲା। ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି। ମୁଁ କଣ ସିନା କହିପାରିଲିନି ହେଲେ ତମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖି ସାରିଲିନି। ମାତ୍ର ତମେ ସୁଭଦ୍ର ସମୁଦ୍ର ମ୍ୟାରେଜ କରିସାରିବା ପରେ ମୋର ସବୁ ଆଶା ମୋଡ଼ିଗଲା। रहिला ପୁଣି ग्रीन କାହାକୁ लाइट ବିବାହ କଲେ? ନା ଏପର୍ଯ୍ୟନ୍ତ ବିବାହ କରିନି। କିନ୍ତୁ କାହିଁକି? ଭାବିନିଅ ओके କଣ? ओके एकेडमी ତମ ଭଳି ଝିଅଟିକୁ ଖୋଜିକି ପାଇନି। ସାଗର प्रकाश ବାବୁ ଏସବୁ ପାଗଳାମି ଠିକ ନୁହେଁ। କଣ ନାହିଁ ଆପଣଙ୍କ ପାଖରେ? ओम ରୂପ, प्रकाश ଗୁଣ, ଧନ, ସମ୍ପତ୍ତି କୋଉଥିରେ ଅଭାବ ଅଛି ଆପଣଙ୍କର? ରାଜାକୁ କଣ ओ ଖଜା हाय ଅଭାବ ନା ଆପଣଙ୍କୁ କନ୍ୟାର ଅଭାବ? ଆପଣ ଚାହିଁଲେ ମୋଠୁ ଆହୁରି ସୁନ୍ଦରୀ ଶିକ୍ଷିତ ଝିଅ ବିବାହ କରିପାରିବେ। ऐड ହଉ ଛାଡ଼ ସେ କଥା। ऐड ଏବେ ତମ परमिशन କଥା କଣ? ମୋ କଥା ଆଉ କଣ କହିବି? ମୋ ଦୁର୍ଘଟଣା ବିଷୟରେ ତ ଆପଣ ସବୁ କଥା ଜାଣି ସାରିଛନ୍ତି। ତା ଛଡ଼ା ଭାଗ୍ୟ କିଏ ଦେଖିଛି? ଘରେ ଆମେ 3 ପ୍ରାଣୀ, ରୋଜଗାର କେବଳ ଭାଇ। ଆଗକୁ ପୁଣି ଭାଇ ବାହାରେ ସଂସାର କରିବ। हाय ଏମିତିରେ ବି ତ बता ଅର୍ଥର ओ ଅଭାବ ରହୁଛି। हाय ଆଗକୁ ବି ଆହୁରି ଅଭାବ ରହିବ। ସେଥିପାଇଁ ମୁଁ କାହା ଉପରେ ବୋଝ ହେଇ ରହିବାକୁ ଚାହେଁନି। ତାହେଲେ लाइफ है ତମେ ଏବେ କଣ କରିବ ବୋଲି ଭାବୁଛ? ଭାବୁଛି वो जड़े किसी नहीं आवार ଚାକିରି ଖଣ୍ଡେ କରିବି। ସେଥିପାଇଁ 2-3 ଜାଗା ଯାଇ ନିରାଶ नर्सिंग ହେଇ है ଫେରିଛି। ଆଚ୍ଛା ମୋ କହିବା କଥା କଣ କି, हाँ ଯଦି ଆପଣଙ୍କ ନର୍ସିଂହୋମରେ ମୋତେ ଖଣ୍ଡେ କାମ ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତି। ଆପଣଙ୍କର ସେମିତି କିଛି ଆବଶ୍ୟକତା ଅଛି? ନିଶ୍ଚୟ ଆବଶ୍ୟକ ଅଛି। घोड़ी छे ହେଲେ हैं ମୁଁ ନର୍ସିଂ ହୋମରେ ନୁହେଁ। ତାହେଲେ କୋଉଠି? हां मैं बुलेट पे हम रुचि जानी ବୁଝିପାରିଲିନି। ତମେ ଯଦି ଇଚ୍ଛା କରିବ दांत है तो बढ़िया है ସୁନ୍ଦର ପିନ୍ଧି ସଂସାର କରିପାରିବ। ବିଭିନ୍ନ ରକ୍ତରେ ସୃଷ୍ଟି ତମ ଗର୍ଭ ଏବେ ନଷ୍ଟ ହୋଇ ଚାଲିଛି। ଏ କ୍ଷେତ୍ରରେ ତମେ ଦ୍ୱିତୀୟ ବିବାହ କରିବା ମୁଁ ଯଦି ତମର ପସନ୍ଦ ନୁହେଁ नसे ତାହେଲେ ମୋତେ ବାହା ହୋଇପାର। ତମେ ତ କାହାକୁ ବାହା ହେଇ ସଂସାର କରିବା ନିହାତି ଦରକାର। କିନ୍ତୁ ସାଗର ବାବୁ, ଆଉ କାହାକୁ ବାହା ହେଇ ସଂସାର କରିବାର ଖିଆଲ ଏପର୍ଯ୍ୟନ୍ତ ମୋ ମନକୁ ଆସିନି। ଆପଣ କଣ ସତରେ ମୋତେ ବିବାହ କରିବାକୁ ଚାହୁଁଛନ୍ତି? ମୋ ଜୀବନର ନିରାଟ ସତ କଥା ମୁଁ ତମକୁ କହିସାରିଛି। ସାଗର ବାବୁ, ମୁଁ ଜଣଙ୍କର ପରିତ୍ୟକ୍ତ ପତ୍ନୀ। ଅପବାଦର କଳଙ୍କ ମୋ ମଥାରେ ଲଦି ହେଇଛି। ଆପଣଙ୍କ ମନରେ ବିକାର ଆସିବନି? କଲେଜ ଲାଇଫରେ ଆପଣ ମୋତେ ଯେମିତି ପ୍ରେମ କରୁଥିଲେ, ଆଜି କଣ ଆପଣ ମୋତେ ସେମିତି ପ୍ରେମ କରିବେ? କରିବୁନି ଏବେ କହ। ଆଉ
ଭବିଷ୍ୟତରେ ବି କରୁଥିବି ମୁଁ ଆକ୍ଚୁଆଲି